ନମସ୍କାର, ମୁଁ ବିମଳା ପଲ୍ଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ଏପ୍ରିଲ 1 ତାରିଖ ପବିତ୍ର ଉତ୍କଳ ଦିବସ ଅବସରରେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ଅବସରରେ ମୁଁ ଏକ କ୍ଷୁଦ୍ର କବିତା ଲେଖିଛି, ଯାହାର ଶୀର୍ଷକ ଉତ୍କଳ ଭୂଇଁ। ଆଶା କରୁଛି କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଉତ୍କଳ ଭୂଇଁ। ଐତିହ୍ୟ, ସ୍ଥାପତ୍ୟ, କଳା ସୌରଭିତ ନାମ ତା ଉତ୍କଳ ଭୂଇଁ। ମୋ ରାଜ୍ୟରେ ଅଛି ସୁଷମା ସମ୍ଭାର, ଜଗତେ ତୁଳନା ନାହିଁ। ମଧୁର ଯାହାର ପାଣି ପବନ, ମଧୁର ଯାହାର ଭାଷା। ନାମ ତା ମଧୁର, ଧାମ ତା ମଧୁର, ଧନ୍ୟ ମୋ ଉତ୍କଳ ମାତା। ବଡ଼ ଠାକୁର ମୋ ନୀଳାଚଳ କ୍ଷେତ୍ରେ, କୋଟି ଜନତାଙ୍କ ପ୍ରାଣ। କୋଣାର୍କରେ ଯାର ଆଜି ବି ରହିଛି, ଉତ୍କଳର କୀର୍ତ୍ତିମାନ। ପଦ୍ମର କେଶର ପରାଏ ଉତ୍କଳ, ଭାରତରେ ଅଛି ରହି। ଓଡ଼ିଆ ସଂସ୍କୃତି ଓଡ଼ିଆ ଭାଷାର, ତୁଳନୀୟ ନୁହେଁ କେହି। ଦୋଳ ରଥଯାତ୍ରା, ହୋଲି ଦଶହରା, ବାରମାସେ 13 ଜାତ। ନାନା ପରମ୍ପରା ଓଡ଼ିଆ ସଂସ୍କୃତି, ସାରା ବିଶ୍ୱରେ ବିଖ୍ୟାତ। ଓଡ଼ିଶାବାସୀଙ୍କ ପ୍ରିୟ ମାତୃଭାଷା, ଓଡ଼ିଆ ଭାଷା ମାନ୍ୟତା। ବହୁ କଷ୍ଟ ସହି ପାଇଛି ସମ୍ମାନ, ହୋଇଛି ଜଗତ ଜିତା। ଆମ ଉତ୍କଳର ଜାଗ୍ରତ ପ୍ରହରୀ, ଗଙ୍ଗାଧର ରାଧାନାଥ। ଫକୀର ମୋହନ ମଧୁବାରିଷ୍ଟର, କରିଲେ ଭାଷା ଉନ୍ନତ। ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, କୃଷ୍ଣଚନ୍ଦ୍ର ଗଜପତି। ଓଡ଼ିଶା ପ୍ରଦେଶ ଗଠନ କରିଣ, ବଢ଼ାଇଲେ ଆମ ଖ୍ୟାତି। ଯେଉଁ ଉତ୍କଳର ଗିରିବନ ଆଜି, କିଣୁଛି ସଭିଙ୍କ ମନ। ଚାପାଣି ପବନ ସାଜିଅଛି ଆଜି, ସଭିଙ୍କ ହୃଦ ସ୍ପନ୍ଦନ। ଶସ୍ୟ ଶ୍ୟାମଳା ସେ ମନ୍ଦିର ମାଳିନୀ, ଫୁଲ ଫଳେ ସୁସଜ୍ଜିତା। ସେହି ଉତ୍କଳର ଗୌରବ ଗାଥା, ଗାଉଛି ଆଜି ଜଗତ। ସବୁଠି ଆଦର ଉତ୍କଳ ଆମର, ମଧୁର ଯାହାର ଭାଷା। ସାରା ରାଇଜଠୁ ଅଟେ ଅନ୍ୟତମ, ସୁନ୍ଦର ଆମ ଓଡ଼ିଶା। ଧନ୍ୟ ମୋ ଉତ୍କଳ ମାତା। ଧନ୍ୟ ମୋ ଉତ୍କଳ ମାତା। ବନ୍ଦେ ଉତ୍କଳ ଜନନୀ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।